କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଳାପଡ଼ା ଅଞ୍ଚଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଭକ୍ତିମୟ ପରିବେଶ ଓ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ହଜାର ହଜାର ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତି ରସରେ ଉଦ୍ବେଳିତ ହୋଇ ଉଠିଥିଲା। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଳାପଡ଼ା ଅଞ୍ଚଳରେ ପବିତ୍ର ଘୋଷଯାତ୍ରା ମହାସମାରୋହରେ ଓ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଛି। ଅପରାହ୍ନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ କରାଯାଇଥିଲା। ପରେ ମନ୍ଦିର କର୍ତ୍ତା ସନ୍ତୋଷାନନ୍ଦ ନାୟକ ପବିତ୍ର ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ଏହାପରେ ଭକ୍ତମାନଙ୍କ ଉତ୍ସାହ ଏବଂ ହରିବୋଲ ଧ୍ୱନି ମଧ୍ୟରେ ରଥ ଟଣା ଆରମ୍ଭ ହୋଇଥିଲା। ତେବେ ଶହ ଶହ ଶ୍ରଦ୍ଧାଳୁ ଭକ୍ତିଭାବର ସହ ରଥକୁ ଟାଣି ଟାଣି ମାଉସୀ ମନ୍ଦିର ନିକଟରେ ପହଞ୍ଚାଇଥିଲେ। ସମଗ୍ର ଉତ୍ସବ ଅବଧିରେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ, ଶୃଙ୍ଖଳା ଓ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ତେବେ ଏହି ଘୋଷଯାତ୍ରାରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଜନସାଧାରଣ ଯୋଗ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ତାଙ୍କର ଆଶୀର୍ବାଦ ଲାଭ କରିଥିଲେ। ନର୍ଲାରୁ ମାୟାଧର ତ୍ରିପାଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।